श्री गणेशाय नमः। नमस्कार बंधुगण, जय जगन्नाथ। आज बुधवार, आसंतो प्रथमे गणेश स्तुति करिबा, तापरे गणेश पुराण पाठ करिबा। जय जय गणनाथ गिरिजानंदन, जय जय गणनाथ प्रभु गजानन। इंदुर वाहन चतुर्भुज लंबोदर, वक्रतुंड कुंतधारी प्रभु गणेश्वर। रत्नार कठौ कंज चरणे सभई, सुवर्ण पैता स्कंधे सदा विराजई। गंडस्थल मकरंद झरे निरंतर, कंठरे मुकुताहार कर्णरे कुंडल। अमृतर लडू हस्ते धर विश्वमूर्ति, शुद्ध सुवर्ण प्रायक अपघन कांति। अजने संभूत प्रभु सर्वग्रे पूज्य, दिदंत अंकुश पाश हस्त विघ्नराज। माता गेन्द्वार जगी पितृद्रोही हेल, पितांक संग तेरण घोरतर कल। कोपचित्ते महादेव छेदिले मस्तक, परे जानी निज सुत कले मनस्ताप। उपाय खोजिले हर गौरी बसीण, शेषे गज मुंड जोड़ी देले जीवदान। देव देव महादेव बेग भावे बर, सिद्धिदाता बुद्धिदाता हेल विद्याधर। तुम्भको सेविले मूर्ख होई पंडित, बुद्धि विद्या अष्ट सिद्धि होई प्राप्त। सर्व कार्ये तुम्भ पूजा हुए सर्वग्रे, तुम्भ ठारे जेहु द्रोही मूर्ख हुए भवे। ज्ञाने हराइल ज्येष्ठ भ्रातांकु सहजे, कवि पंडित जे आग तुम्भ पाद पूजे। शुक्ल चतुर्थी रे जिए तुम्भ व्रत करे, तार सम पुण्यवंत नाही ए संसारे। विद्यार भंडार आहे करुणा सागर, असमता केवे नाही दृष्टि रे तुम्भर। देवी पार्वती अंग मौली रुजात, तेणु करी ख्यात हेल अजने संभूत। तुम्भको सेविले हर गौरी संतोष, तुम्भको सेविले पंच देवता वितोष। तांडव नृत्य आरंभ कले त्रिलोचन, माता अंबिका जे तही देले जोगदान। कार्तिकेय काहे थिले आरंभिले नृत्य, धीरे धीरे
ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କ ନୃତ୍ୟକୁ ଯେ କଲେ ନିବାରିତ, ନିଶ୍ଚିନ୍ତ ପ୍ରଳୟ ବିଘ୍ନ ଘଟିଲା ତ୍ୱରିତ। ତେଣୁ କରି ବିଘ୍ନ ରାଜ ନାମ ଦେଲେ ହର, ତୁମ୍ଭକୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ, ଚରଣେ ଶରଣ ଗଲି କର ମତେ ତ୍ରାହି। ଗଣେଶ ପୁରାଣ ଆଜିର ବିଷୟ ରହିଛି ଗଣେଶଙ୍କ ସହ ଶିବଙ୍କ ଯୁଦ୍ଧ, ଗଜମୁଣ୍ଡ ଧାରଣ। ଯୁଧିଷ୍ଠିର ଉବାଚ ଏଥୁ ଅନ୍ତେ ଯୁଧିଷ୍ଠିର ସାନନ୍ଦ ମନରେ, ଶ୍ରୀକୃଷ୍ଣଙ୍କୁ କର ଯୋଡ଼ି ପୁଛିଲେ ସଧୀରେ। କହ ଦେବ ଦୟା ବହି ଗଣେଶ ନନ୍ଦନ, ଅପର୍ଣ୍ଣାଙ୍କୁ ଦେଇଥିଲେ ଯେପରି ଆପଣ। ହେ ମହାଜ୍ଞାନୀ ବରଦା ମାତାଙ୍କ ଯୋଗରେ, ଜନ୍ମ ଲଭିକି କରମ କରିଲେ ସେଠାରେ। ସ୍କନ୍ଦ ଯେ ଅଗ୍ରଜ ହେଲେ ଗଣେଶ ଅନୁଜ, ବଳ ବୀର୍ଯ୍ୟ ପରାକ୍ରମେ ଦୁହିଁଙ୍କର ତେଜ। ସମାନ ଅଟେ କି ନାଥ ଅଧିକ କାହାର, ସ୍କନ୍ଦ ପରା କରିଛନ୍ତି ତାରକ ସଂହାର। ସେନାନୀ ପଦବୀ ଲଭି ବୀର ଶକ୍ତିଧର, ପାର୍ବତୀ ନନ୍ଦନ ସ୍କନ୍ଦ ଜ୍ୟେଷ୍ଠ ଯେ ସୁନ୍ଦର। ଗଣେଶ କି କଲେ ବେ ମାତାଙ୍କ ଆଦେଶ, ଅଗ୍ରପୂଜ୍ୟ ହେଲେ କେଉଁ ଗୁଣ ଉପଦେଶେ। କୃଷ୍ଣ ବୋଇଲେ ଗଣେଶ ମାତା ଅଗ୍ରତରେ, କର ଯୋଡ଼ି ଠିଆ ହେଲେ ସୁନ୍ଦର ଶରୀରେ। ତପସ୍ୱିନୀ ମାତୃଦେବୀ ତହୁଁ ସେ ଭବାନୀ, ସ୍ନେହରେ କହିଲେ ବସ୍ତ୍ର ଶୁଣ ମୋର ବାଣୀ। ଏହି ଗୁମ୍ଫା ଦ୍ୱାରେ ତୁ ହି ଜଗି ରହିଥିବୁ, କାହାକୁ ଭିତରେ ଜାଣ କେଭେ ନ ଛାଡ଼ିବୁ। ଶିବ ପ୍ରାପ୍ତ ଅର୍ଥେ ଜପ କରିବି ଏଠାରେ, ସେ ତପସ୍ୟା ଭଙ୍ଗ ଯେହ୍ନେ କେ ଆସି ନ କରେ। ସେଥିପାଇଁ ଆରେ ସୁତ ହୁଅ ଜାଗରିତ, ଆଜ୍ଞା ମାନି ସେ ବାଳକ ଦ୍ୱାରେ ଉପସ୍ଥିତ। ତହୁଁ ଭଗବତୀ ଦେବୀ ଧ୍ୟାନେ ନିମଗ୍ନ, ପତି ସଦା ଶିବେ ମତି କଲେ ସମର୍ପଣ। ନିସ୍ତରଙ୍ଗ ମହାର୍ଣ୍ଣବେ ମୈନାକ ଯେପରି, ଏହିପରି କେତେ କାଳ ହୁଅନ୍ତେ ଅତୀତ। ଶୁଣ ଆହେ ନର ପାଳ ହେଲା ଯାଅ ଅଦ୍ଭୁତ, ଯେତେବେଳେ ଉମା ଶିବ ଠାରେ ଅନୁରାଗୀ। ସମାଧିରେ ବସି ମନ ଅଧିକେ ସୁହାଗୀ, କରନ୍ତେ ସେ କାଳେ ଶମ୍ଭୁ ଆସନ ଚଳିଲା। ଶିବଙ୍କର ଏକାଗ୍ରତା ଯୋଗ ଭାଙ୍ଗି ଗଲା, କାନ୍ଦିବାକୁ ନିଜାସନ ଶିବ ଉଠେ ଜାଗି। ମନେ ମନେ ଅନୁମାନ କଲେ ସେହି ଯୋଗୀ, ଆମ୍ଭ ବିରକ୍ତରେ କିବା ଶୈଳେନ୍ଦ୍ର କୁମାରୀ। ରାଗ କରି କାହିଁ ଗଲେ ତନୁ ଦିନ ଘାରି, ଏ ଜୀବନ କାହିଁ ପାଇଁ ହୁଏ ଛଟପଟ। କି କରିବି କେଉଁଠାରେ ପାଇବଇଁ ଭେଟ, ସଙ୍କଟ ପଡ଼ିଲା ମାଡ଼ି ମୁଣ୍ଡେ ଶିବଙ୍କର। ପୂର୍ବ କଥା ସ୍ମରି କଲେ ନିଜକୁ ଧିକାର, ଅତି ଦୁଃଖେ ନିଜ ଧାମ କୈଳାସ ନଗରୀ। ତେଜିଲେ ଖୋଜିବା ପାଇଁ ନିଜ ପ୍ରାଣେଶ୍ୱରୀ, ହିମାଚଳ ମହାଗିରି ଅରଣ୍ୟ ପ୍ରଦେଶେ। ପ୍ରବେଶିଲେ ମହାଦୁଃଖେ ପୁଣି ନାନା ଦେଶେ,
ଖୋଜି ଖୋଜି ଦିବା ରାତି ଫେରନ୍ତି ବିଷାଦେ, ବିଶ୍ରାମ ନ କରି ପୁଣି ଚାଲୁଥାନ୍ତି ପାଦେ। ମନେ ମନେ କାନ୍ଦି କରି ନିଜକୁ ଧିକାର, କାର୍ତ୍ତିକେୟ ସନ୍ନିଧାନେ ପ୍ରବେଶିଲେ ହର। ସ୍କନ୍ଦଗିରି ସୁଶୋଭିତ ସ୍କନ୍ଦ ଅବସ୍ଥାନେ, ପୁଣି ହସି ହସି ଉଠେ ପିତା ଗମନେ। ଅକସ୍ମାତ୍ ପିତୃଦେବ ଆଗମନ ଦେଖି, ସ୍କନ୍ଦଦେବ ସମ୍ଭ୍ରମରେ ଆସନ ଉପେକ୍ଷି। ଅତି ହରସରେ ପୁଣି ବିଷାଦ ଚିତ୍ତରେ, ସାଷ୍ଟାଙ୍ଗେ ପ୍ରଣାମ କଲେ ପିତାଙ୍କ ପାଦରେ। କି କାରଣେ ଆଗମନ ପୁଛିଲେ ସେ ନାନୀ, ଆଶୀର୍ବାଦ କରି ଶିବ ବୋଇଲେ ବାଣୀ। ଶୁଣ ବସ୍ତ୍ର କହେ ତୋତେ ତୋର ମାତା କାହିଁ, ତପ করে ଦେଖିଥିଲେ ଦିଅ ମତେ କହି। ଏହା ଶୁଣି ସ୍କନ୍ଦଦେବ ଯୋଡ଼ିବେନି କର, ଆହେ ତା ତ ମିଥ୍ୟା କେବେ ନ କହେ କୁମର। ଦେଖିଅଛି ମାତାଙ୍କୁ ମୁଁ ଏଠାରେ କେବଳ, ମାତ୍ର ତବ ଆଜ୍ଞା ବିନା ନ ଦେବାରୁ ସ୍ଥଳ। ତେଣୁ ଗଲେ ମାତା ଚଳି ଗହନ ବିପିନେ, କାହିଁ ଅଛନ୍ତି ନ ଜାଣେ ତପସ୍ୟା ସାଧନେ। ଦେଖିଥିଲେ କହିଥାନ୍ତି ଜାଣନ୍ତୁ ଗୋସାଇଁ, ମୋର ଅପରାଧ କ୍ଷମା କହିଲି ବୁଝାଇ। ଏହା ଶୁଣି ମହାଦେବ ଏକାଗ୍ର ଚିତ୍ତରେ, ଶିବଙ୍କର ଏକାଗ୍ରତା ଯୋଗ ଭାଙ୍ଗିଗଲା। ଏହା ଶୁଣି ମହାଦେବ ଏକାଗ୍ର ଚିତ୍ତରେ, ଖୋଜିବାକୁ ବିଜେ କଲେ ବିପଦ ମଧ୍ୟରେ। ଯେହୁ ତ୍ରିଭୁବନ କର୍ତ୍ତା ସର୍ବଜ୍ଞ ପୁରୁଷ, ସେ କି ନ ଜାଣଇ ନିଜ କାନ୍ତର ସନ୍ଦେଶ। ତଥାପି ଗଗନ ବନେ କାନ୍ତା ଅନ୍ୱେଷଣ, ବୁଲନ୍ତି ବିଭ୍ରମ ହୋଇ ବାତୁଳ ଯେ ସନ। ଖୋଜି ଖୋଜି ବନେ ଯହୁଁ ନ ପାଇଲେ ଉମା, ଶିବ ହୃଦେ କ୍ରୋଧ ରାଶି ହେଲା ତହୁଁ ଜମା। ରାଗେ ଧରି ଡମ୍ବରୁକୁ ପିଟନ୍ତେ ଭୂମିରେ, କମ୍ପିଲା ପାତାଳ ସ୍ୱର୍ଗ ପୃଥ୍ୱୀ ସହିତରେ। ଭୟ ଥର ହର ହୋଇ ତହୁଁ ବସୁନ୍ଧରା, ଧେନୁ ରୂପ ଧରି ଅଗ୍ରେ ଉଭା ହେଲେ ତରା। ବହୁତ ବିନୟ କରି କହିଲେ ଧରଣୀ, ମୋ ସେବାରେ କେଉଁ ଦୋଷ ଘଟିଛି ନ ଜାଣି। ସେ କାରଣ କ୍ରୋଧ ଜାତ ହେଲାଟି ତୁମ୍ଭର, କହି ପ୍ରଭୁ ଏ ମୁଢ଼ାର ଅପରାଧର। ଧରଣୀର ସବିନୟ କରୁଣ ବଚନ, ଶୁଣିଲେ ସଦୟ ଚିତ୍ତେ ପ୍ରଭୁ ତ୍ରିଲୋଚନ। ଉଶ୍ୱାସୀ କ୍ରୋଧ ବିକାର କହିଲେ ଗମ୍ଭୀରେ, ଶୁଣଲ ଧରଣୀ ମୁହିଁ ରାଗେ ଯେହେତୁରେ। ମୋର ଅଙ୍ଗ ଅର୍ଦ୍ଧହାରି ପ୍ରାଣ ପ୍ରିୟା ସତୀ, ଉମା ଦେବୀ କାହିଁଛନ୍ତି କହ ହେ ଝଟତି। କହିଲେ ଧରଣୀ ଦେବୀ ମୃଦୁ ବିନୟରେ, ପ୍ରଭୁ ଭବାନୀ ଅଛନ୍ତି କିଷ୍କିନ୍ଧ୍ୟାଗିରିରେ। ଏକଥା ପୃଥିବୀ ଠାରୁ ଶୁଣନ୍ତେ ଶଙ୍କର, ଉମା ସାକ୍ଷାତକୁ ତହୁଁ ଚଳିଲେ ସତର। ଧ୍ୟାନ ବଳେ ପୃଥ୍ୱୀ ବାକ୍ୟ ସତ୍ୟ ମନେ କରି, ଗହନ ବନେ ଚାଲନ୍ତି ଯଥାଛନ୍ତି ଗୋରି। ଖୋଜି ଖୋଜି କିଷ୍କିନ୍ଧ୍ୟାରେ ହେଲେ ଉପଗତ, ସେ ଗିରି ଗୁମ୍ଫାର ଦ୍ୱାରେ ଦେଖିଲେ ବାଳୁତ। ସେ ବାଳକ ଅପରୂପ ସୁନ୍ଦର ମୂରତି, ପୁଛିଲେ ତାହାକୁ ଶିବ ଦେଖିଛୁ ପାର୍ବତୀ।
ଏହା ଶୁଣି ସେ କୁମାର କହିଲେ ଶଙ୍କରେ, ଗୁମ୍ଫା ମଧ୍ୟରେ ମୋର ମାତା ଛନ୍ତି ତପସ୍ୟାରେ। ଶିବ ଲାଗି ଦୃଢ଼ ତପ କରନ୍ତି ବିଧିରେ, ମୋତେ ଦ୍ୱାରେ ନିଯୋଗିଲେ ବିଘ୍ନ ବିନାଶରେ। ବାଳକ ମୁଖରୁ ଶୁଣି ଏ ସନକ ବାଣୀ, ଠେଲି ସେ ଶିଶୁକୁ ଶିବ ତରବରେ ପୁଣି। ଯେ କାଳେ ଚେଷ୍ଟା କରିଣ ପଶନ୍ତି ଭିତରେ, ଗୁମ୍ଫା ଦ୍ୱାର ଧରି ଠିଆ ବାଳକ କ୍ରୋଧରେ। କହିଲେ ଗମ୍ଭୀରେ କିହ ନ ଜାଣୁ କି ତୁହି, ନ ଛାଡ଼ିବି ଭିତରକୁ ମାତ୍ର ଆଜ୍ଞା ନାହିଁ। ଅଛି ଯେବେ ଶକ୍ତି ତୋର କର ତୁ ପ୍ରକାଶ, ନହିଲେ କ୍ଷଣି ତୋତେ କରିବି ବିନାଶ। ଏହା ଶୁଣି ସଦାଶିବ ହେଲେ କ୍ରୋଧ ଭର, ବାଳକର ବୀରବାଣୀ ଘାଣ୍ଟିଲା ଅନ୍ତର। ଠେଲି ପଶିବାକୁ ତହୁଁ କରନ୍ତେ ଯତନ, ଅଟଳ ମେରୁ ସମାନ ବାଳକର ତନ। ନ ଛାଡ଼ଇ ନ ଘୁଞ୍ଚଇ ଲୋଡ଼ା ମାଡ଼ ଖାଇ, କ୍ରୋଧେ ଜର ଜର ହୋଇ ଶିବେ ଜିଙ୍ଘା ସଇ। ଆବରି ଦ୍ୱାର ଦେଶକୁ ଠିଆ ହୋଇଥାଏ, ବାର ବାତ ଶିବଙ୍କର ଠେଲା ସହୁଥାଏ। ତଥାପି ଅଟଳ ପୁଣି ଗର୍ଭେ ଭୟଙ୍କର, ପଛ ଘୁଞ୍ଚା ନାହିଁ କେବେ ଗିରିଜା ସୁତର। ଯେ ସିଂହ ବାହିନୀ ତାର ପୁତ୍ର ବୀରମଣି, ତାହାକୁ ଜଗତେ କେହି ପାରେ ଅବାଜିଣୀ। ଏସନ ବାଳକ ରୀତି ଦେଖି ମହେଶ୍ୱର, ତୀକ୍ଷ୍ଣ ଶକ୍ତି ପ୍ରହାରିଲେ ସେ ଶିଶୁ ପରେ। ଆସିବା ଦେଖିଲେ ଯହୁଁ ଶକତିର ଧାର, ନିଜ ତେଜ ଶକ୍ତି ତହୁଁ ପ୍ରକାରେ କୁମର। କାଟି ପକାଇଲା ଶିବ ଶକ୍ତି କି ଯେ କାଳେ, ଦେଖି ସଦା ଶିବ ମନେ ବିସ୍ମୃତ ହୋଇଲେ। ସାମାନ୍ୟ ବାଳକ ଏତ ନୁହଁରେ ବାବା, ୟାର ସର ତେଜ କେହୁ ସହିପାରେ ଅବା। ଯଷ୍ଟି ଧରି ସେହି ଶିଶୁ କଲା ନିବାରଣ, ବୋଇଲା ତୁ ପର ଘରେ ପଶୁ କି କାରଣ। ଯଷ୍ଟି ପ୍ରହାରେ ତ ମୁଣ୍ଡ ଦେବି ମୁଁ ଫଟାଇ, ଏହା ଶୁଣି ହସିଲେ କ ସେ ପାର୍ବତୀ ସାଇଁ। ବୋଇଲେ ମୋ ନାମ ଶିବ ମୋହର ଏ ଘର, ପରମ ଈଶ୍ୱର ମୋହି ପାର୍ବତୀର ବର। ତୁହି ଗଜ ମୂର୍ଖ ତୋର ନାହିଁ କିଛି ଜ୍ଞାନ, ଏମନ୍ତ କହି ପଶନ୍ତେ ଦେବ ପଞ୍ଚାନନ। ସେ ଶିଶୁ କହିଲା ଶିବ କିଏ ମୁଁ ନ ଜାଣେ, କାହିଁ ଯାଇଥିଲୁ କହ ତୁହି କି କାରଣେ। ଏହା କହି ବାଡ଼ି ଧରି ପାହାରେ ପିଟିଲା, କଦାପି ତାହାଙ୍କୁ ଦ୍ୱାର ଛାଡ଼ି ସେ ନ ଦେଲା। କୋପେ ଶିବ ତହୁଁ ମନେ ଗଣଙ୍କୁ ସ୍ମରିଲେ, ଏହାରେ ଯେ ଅଛି ତାକୁ ମାରରେ ବୋଇଲେ। ଏହା କହି ଏକାନ୍ତରେ ରହି ତ୍ରିଲୋଚନ, ମନ ମଧ୍ୟରେ ଚିନ୍ତା କଲେ ପାଇ ଅପମାନ। ଧାଇଲେ ପ୍ରମଥ ଗଣ ଶିବ ଆଜ୍ଞା ପାଇ, ପଚାରିଲେ ସେହି ଦ୍ୱାରପାଳକୁ ସେ ଯାଇ। କିଏ ତୁହି କେଉଁଠାରୁ ଆସିଅଛୁ କହ, ଏ ଦ୍ୱାରକୁ ଛାଡ଼ି ଯାଇ ଦୂରେ ତୁହି ରହ। ଏହା ଶୁଣି ଦ୍ୱାରପାଳ କହେ ତୁମ୍ଭେ କିଏ, ସୁନ୍ଦର ଦିଶୁଛି ତୁମ୍ଭ ମାନଙ୍କର କାଏ। କାହିଁ ପାଇଁ ଆସିଅଛ କିମ୍ପା କର କଳି,
ଛେଚିଦେବି ଏ ଯଷ୍ଟିରେ ତୁମ୍ଭର ମଉଳି। ସେ ପ୍ରମଥ ଗଣ ଶୁଣି ଏମନ୍ତ ବଚନ, ଟହ ଟହ ହୋଇ ହସି ବୋଇଲେ ସନ। ଶିବଙ୍କର ଅନୁଚର ଅଟୁ ଆମ୍ଭେମାନେ, ତୁ କିଏ ସେ କଳି କରୁ ରହି ଏହି ସ୍ଥାନେ। ଜୀବନରେ ଆଶା ଥିଲେ ଏଥୁଁ ବେଗେ ପଳା, ନଗରେ କ୍ଷଣି ତୋର କାଟିଦେବୁ ଗଳା। ଦ୍ୱାରପାଳ ବୋଇଲା ମୁଁ ନ ଛାଡ଼ିବି ଦ୍ୱାର, ମାଙ୍କର ଆଜ୍ଞା ନାହିଁ ଆରେ ଅନୁଚର। ଏହା ଶୁଣି ଶିବଗଣ ତହିଁ ଫେରିଗଲେ, ଶିବଙ୍କ ଆଗରେ ସବୁ ବୁଝାଇ କହିଲେ। ଶୁଣି ମହାକ୍ରୋଧେ ତାଙ୍କୁ ବୋଇଲେ ଶଙ୍କର, ସେ ମୂର୍ଖକୁ ବେଗେ ଯାଇ ଦ୍ୱାରୁ ଦୂର କର। ନପୁଂସକ ଜନ ପ୍ରାୟ ଫେରି ଆସି ମୋତେ, ପଚାରୁଛ ଲଜ୍ଜା ଜାତ ହେଉନାହିଁ ଚିତେ। ଧାଇଁଲେ ଶିବଗଣ ଅସ୍ତ୍ର ଶସ୍ତ୍ର ଧରି, ବୋଇଲେ ରେ ମୂର୍ଖ ତୋତେ ପକାଇବୁ ମାରି। ଶୃଗାଳ ତୁ ହୋଇ ସିଂହ ପରକାରେ ବସୁ, ପଚାରିଲେ ପୁଣି ତୁହି କଟୁ କଥା ଭାସୁ। ଆମ୍ଭ ପରାକ୍ରମ ଦେଖି ନାହୁଁ ରେ ପାମର, ତେଣୁ ତୁ ଗର୍ଜନ କରି କହୁଛୁ ଏ ଗିର। ଶିବଗଣଙ୍କର କଥା ଶୁଣି ଦ୍ୱାରପାଳ, କ୍ରୋଧେ ରଙ୍ଗ ବର୍ଣ୍ଣ କରି ବଦନ ମଣ୍ଡଳ। ଯଷ୍ଟି ବୁଲାଇଲା କୁମ୍ଭକାର ଚକ୍ର ପରି, ନିଠାଇ ପିଟିଲା ଶିବଗଣଙ୍କ ଉପରି। ମାଡ଼ ଖାଇ ଶିବଗଣ କରନ୍ତି ବିଚାର, କେମନ୍ତ କରିବା ଶିଶୁ ସଙ୍ଗରେ ସମର। ଲୋକ ନିନ୍ଦା ହେବ ଚାଲ ଏଥୁ ପଳାଇବା, ପ୍ରଭୁଙ୍କ ଛାମୁରେ ସବୁ ବୁଝାଇ କହିବା। ଏମନ୍ତ ବିଚାରି ସର୍ବେ ଗଲେ କପଳାଇ, ଯେଉଁଠାରେ ରହିଥିଲେ ଦେବ ଉମା ସାଇଁ। କହିଲେ ସକଳ କଥା ତାହାଙ୍କ ଆଗରେ, ହାସ୍ୟ କରି ଶିବ ତାଙ୍କୁ କହିଲେ କ୍ରୋଧରେ। ରେ ପ୍ରମଥ ଗଣ ତୁମ୍ଭେ ହୋଇଲ ଶୁକର, କରି ନ ପାରିଲ ଶିଶୁ ଛାରକୁ ଅନ୍ତର। ଜଣେ ଲୋକ ତୁମ୍ଭଙ୍କୁ ଯେ ଦିଏ ଅପମାନ, ଶୁଣିଲେ କି ବୋଲି ବେଟି ତୁମ୍ଭଙ୍କୁ ଯେ ଜନ। ଏବେ ଯାଇ ସେ ମୂର୍ଖକୁ ଦିଅ ପ୍ରତିଫଳ, ଏହା ଶୁଣି ଧାଇଁ ଗଲେ ସେ ରଣ ସକଳ। ଶିଶୁକୁ କହିଲେ ତୁହି ଛାଡ଼ୁ ନାହୁଁ ଦ୍ୱାର, ଏହି କ୍ଷଣି ପଠାଇବୁ ତୋତେ ଘମ ଘର। ଏକାଳେ ତୁ କି କରିବୁ ଅସ୍ତ୍ର ଶସ୍ତ୍ର ନାହିଁ, ଶିଶୁ ବୋଲି ତୋତେ ଦୟା କଲୁ ଆରେ ଭାଇ। ଏହା ଶୁଣି ସେହି ଶିଶୁ ହୋଇଲା ଚିନ୍ତିତ, ମାତାଙ୍କୁ ନ ପଚାର ମୁଁ କରିବି କେମନ୍ତ। ଦ୍ୱାର ଛାଡ଼ି ଗଲେ ବଳେ ପଶିବେ ପୁରେ, ଏମନ୍ତ ବିଚାର କରୁ ଦେବୀଙ୍କ କର୍ଣ୍ଣରେ। ପଡ଼ିଲା ଏ କୋଳାହଳ ଧ୍ୱନି ବାରମ୍ବାର, ଜୟା ବିଜୟା ସଖୀଙ୍କି ସ୍ମରିଲେ ସତର। ସେ କ୍ଷଣି ଜୟା ବିଜୟା ହୋଇଲେ କଧାଇ, ଉମା ଦେଶେ ଦେଖିବାକୁ ଦ୍ୱାରେ ହେଲେ ଯାଇ। ଦେଖିଲେ ପ୍ରମଥ ଗଣ ଦ୍ୱାର ଦେଶେ ଥିଲେ, ଫେରି ଯାଇ ପାର୍ବତୀଙ୍କ ଆଗରେ କହିଲେ। ଆଗ ପ୍ରିୟ ସହି ତୁମ୍ଭ ପୁଅ ଯୋଗୁଁ ଆଜ, ପୁରେ ପଶି ନ ପାରିଲେ ପ୍ରଭୁ ଦେବରାଜ।
ପ୍ରମଥ ଗଣଙ୍କୁ ଘେନି ଦ୍ୱାରେ ଛନ୍ତି ଆସି ଛାର ଶିଶୁ ଗୋଟାକୁରେ ନ ପାରୁଛ ମାରି। ପ୍ରମଥ ଗଣଙ୍କୁ ଘେନି ଦ୍ୱାରେ ଛନ୍ତି ଆସି ପଶି ନ ପାରିଲେ ତବ ପୁତ୍ରକୁ ରସି। ବଳାତ୍କାରେ ଦ୍ୱାର ଲଙ୍ଘି ନ ପାରନ୍ତି ସେହି ଶିବଗଣ ସଙ୍ଗେ ଘୋର ଦ୍ୱନ୍ଦ୍ୱ କରେ ସେହି। ପାର୍ବତୀ ସଙ୍ଗେ ପାର୍ବତୀ ବୋଇଲେ ତୁମ୍ଭେ ଦୁହେଁ ଯାଇ କହ ତାହାଙ୍କୁ ଏମନ୍ତ କଥା କହୁ ଆମ୍ଭ ପୁଅ। ଯଦ୍ୟପି ବିନୟ କରି କହିବେ ବଚନ ତେବେ ଦ୍ୱାର ଛାଡ଼ିଦେବି କରିବେ ଗମନ। ନହେଲେ କରିବି ଯୁଦ୍ଧ ମୁଁ ତୁମ୍ଭ ସଙ୍ଗରେ ମୁହିଁ ପାର୍ବତୀଙ୍କ ପୁତ୍ର ଜାଣ ଅନୁଚରେ। ତୁମ୍ଭେ ଶିବ ପୁତ୍ର ମୁହିଁ ଶିବଙ୍କର ପୁତ୍ର ତୁମ୍ଭେ ତ ଅନେକ ପୁଣି ମୁହିଁ ଏକ ମାତ୍ର। ତୁମ୍ଭ ଆମ୍ଭ ପରାକ୍ରମ ହୋଇବ ପରୀକ୍ଷା ଜାଣିଥା ତୁମ୍ଭର ଆଜି ନାହିଁ କେବେ ରକ୍ଷା। ଜୀବନକୁ ଆଶା ଯେବେ ଅଛଇ ତୁମ୍ଭର ମାତାର ପାଦରେ କ୍ଷମା ପ୍ରାର୍ଥନା ଯେ କର। ଆଜ୍ଞାକୁ ଲଙ୍ଘନ କରି ପଶିଅଛ ବଳେ ଏହି ଦୋଷ ଯମପୁର ଜୀବରେ ସକଳେ। ପାର୍ବତୀ ଦେବୀଙ୍କ କଥା ଶୁଣି ଦୁଇ ସଖୀ ପୁଣି ଧାଇଁ ଗଲେ ସବୁ କଥା ମନେ ରଖି। ଦ୍ୱାରପାଳ ଆଗେ ସବୁ କହିଲେ ବୁଝାଇ ଯେଉଁପରି କହିଥିଲେ ଦେବୀ ମହାମାଇ। ଜନନୀର ଆଜ୍ଞା ପାଇ ଶିଶୁ କ୍ରୋଧ ଭରେ ମୁଣ୍ଡେ ପାଗ ବାନ୍ଧି ଦେଇ ବାହା ମୋଡ଼ି ଖରେ। ଉରୁରେ ଜଙ୍ଘରେ ହାତ ମାର ବୋଲେ ଆସ ତୁମ୍ଭ ପାଞ୍ଜି ପୋଛିଲାଣି ଆଜି ଜନ୍ତୁ ଇସ। ମୁହିଁ ଶିବା ସୁତ ତୁମ୍ଭେ ଶିବଙ୍କର ସୁତ ମୁହିଁ ତ ଏକାକେ ତୁମ୍ଭେ ଅଛ ତ ବହୁତ। ଯେବେ ବଞ୍ଚିବାକୁ ଇଚ୍ଛା ଥାଏ ରେ ତୁମ୍ଭର କହ ଯା ତୁମ୍ଭ ବାପକୁ ଆସୁ ଯେ ସତର। ମୋ ଜନନୀ ପାଦେ ପଡ଼ୁ ଗଳେ କୁଟା ଦେଇ ତୁମ୍ଭେ ମୋ ଚରଣେ ପଡ଼ ହୋଇଣ ବିନୟୀ। ଶିଶୁର ଏପରି କଥା ଶୁଣି ଶରବଣ କହିଲେ ଶିବଙ୍କ ଆଗେ ସର୍ବ ବିବରଣ। ସଦାଶିବ ଏହା ଶୁଣି ବୋଇଲେ ମନ୍ତ ଆରେ ରେ ପ୍ରମଥ ଗଣ ତୁମ୍ଭେ ବଳବନ୍ତ। ଛାର ଶିଶୁ ଗୋଟାକୁରେ ନ ପାରୁଛ ମାରି ଜାତିରେ ମୋ ପୁରୁଷ ସେ ଅଟଇ ପ୍ରହରୀ। ତାହାର ପାଦରେ ମୁହିଁ ପଡ଼ିବାକୁ କୁହ କାହିଁ ମୁହିଁ ଦେଖାଇବି ଏ ନିର୍ଲଜ ମୁହଁ। ଛାର ସ୍ତ୍ରୀ ବାହୁ ଯୁଦ୍ଧ କରିବ ସେ ଆସି ତାର ଭୃତ୍ୟ ଶିଶୁ ଏକ ଦ୍ୱାରେ ଅଛି ବସି। ଯୁଦ୍ଧ କର ଯାଇ ତୁମ୍ଭେ ବିଳମ୍ବ ନ କର ଶିବଙ୍କ ମୁଖରୁ ଶୁଣି ଏ ପରୁଷ ଗୀର। ଯୁଦ୍ଧ କରିବାକୁ ସଜ ହେଲେ ଶିବଗଣ ପାଶୁପତ ଶକ୍ତି ଆଦି କରିଣ ଧାରଣ। ଶିଶୁ ନିକଟରେ ଯାଇ ହୋଇଲେ ପ୍ରବେଶ ସେ ଶିଶୁ ବୋଇଲା ତାଙ୍କୁ କରି ଉପହାସ। କେତେ ଥର ଆସୁଅଛ ମାଡୁ ନାହିଁ ଲାଜ ଯେ ସନେ ଛାଗଳ ପଲ ମନ୍ଥଇ ଶାର୍ଦୂଳ। କଦଳୀ ବନକୁ ଭାଙ୍ଗେ ଯେପରି ଅନଳ ସେହିପରି ତୁମ୍ଭଙ୍କୁ ମୁଁ କରିବି ସଂହାର। ଦେଖନ୍ତୁ ଜନନୀ ଆଜି ପରାକ୍ରମ ମୋର କିନ୍ତୁ ତୁମ୍ଭେ ମାନେ ଯୁଦ୍ଧ କରିଛ ବହୁତ।
मुहि युद्ध करी नाही काहारी संगत मोहर प्रथम युद्ध आज तुम संगे शिव जे मध्यस्थ होई देखु थांतु रंगे हारिले तो मते लोक निंदा न करिवे जेणिले प्रशंसा मुहि पाइबे भवे हारिबा जेणिबा जान एक समान केवल पाइब तुम्भे लाज अपमान शिशुर कटुबाणी शुणी शिव गण क्रोधे कले मार मार शब्द उच्चारण दांत को कामुड़ी कले हुंकार शब्द नंदी आसी धरिला जे शिशु बाम पाद ओटारिले भृंगी आसी आर पाद धरी टाणते से शिशु गोटी उच्चे हसी करी बाहुदंड मारी से ही दुहिंक गଳାରେ पितामह ग्रतरे कहिले से जाई द्वार बंध गलिकी धइला बालक बुलाइला जेने बुले कुंभकार चक निठाई पिटिला शिव गणक उपरे काहा अंटा भांगी गला पड़िले भूमि रे काहा पिठी कूल होई जीवारु से भये शरण पशिला आसी बालकर प्राय काहा मुंड छेदी होई गला से ही मला काहा जानो भांगी गला से छोटा होइला काहा कांध दुई भांगी जीवारु बिकले मरी गली कहे पड़ी तले केही केही युद्ध छाड़ी पलाइले डरे शरण पशिले केही शिवंक पयरे सिंह को देखिले मृग पलांती जे सने पलाइले शिव गण न रहिले जणे फेरी जाई द्वार जगी रहिला बालक से समय दिशई से जेन्हेलु तांतक प्रलय कालर महाकाल परि दिशे जगत को ग्रासिब कि भयंकर बेसे बालकर से भाषण मूर्ति की देखी प्रमथ गणक मुख भय गला सुखी ताहार पाखकु केही जाई न पारिले रुद्रंक चरण तले शरण पशिले बोइले भो देव देव शिव महादेव शिशु भांगी देला आंभ मानकर गर्भ बालक न होई से जे साक्षात रे जम तार अप्रमित बल वीर्य पराक्रम प्रमथ गणक एही आर्त ध्वनि शुणी विस्मय होइले लज्जा पाई शूल पाणी कली प्रिय नारद जे शून्य मार्गे थाई कली धरती मोड़िकी देण फिटाई लागू लागू कही नाचुथिले ताली मारी जहाँ से प्रमथ गण पलाइले हारी मने विचारिले युद्ध नहिला तो किछि कौतुक देखिबा पाई ब्रह्मांकर बछि पितामह ग्रतरे कहिले से जाई ब्रह्मा ओइले क संगे घेनी सची साई संगरे 33 कोटि देवता ओइले विष्णु शंख चक्र धरी प्रवेश होइले 10 दिग पाळे घेनी आपणा युध मिलिले किष्किंध्या वने ऋषि मुनि वृंद शिवंक चरण तले करी नमस्कार
ପ୍ରବୋଧ କରି ପ୍ରମଥ ଗଣଙ୍କୁ ସତୋର ବୋଇଲେ ଭଦେବ ଦେବ କି କରିବୁ କହ ମହାଦେହ ବୋଇଲେ କହେ ପିତାମ ସେ ଶିଶୁକୁ କହ ବେବେ ଛାଡ଼ି ଦେଇ ଦ୍ୱାର ନହେଲେ ପ୍ରଳୟ ହେବ ଜାଣ ବେଦବର ଶିବଙ୍କ ମୁଖରୁ ଏହା ଶୁଣି ବ୍ରହ୍ମା ଗଲେ ବାଳକ ସମ୍ମୁଖେ ଯାଇ ପ୍ରବେଶ ହୋଇଲେ ଶିବଙ୍କର ଅନୁଚର ଅଟଇ ଜନ ଏମନ୍ତ ବିଚାର କରି ପାର୍ବତୀ ନନ୍ଦନ ବ୍ରହ୍ମାଙ୍କ ପାକଲା ଦାଢ଼ି ଧରିଣ ଝିଙ୍କିଲା ଟାଣେ ଝିଙ୍କ ଦିଅନ୍ତେ ଦାଢ଼ି ଉପୁଡ଼ି ପଡ଼ିଲା ଝର ଝର ହୋଇ ମୁଖ ଝରିଲା ରୁଧିର ବ୍ୟାକୁଳ ବୋଇଲେ ଉଚ୍ଚ ସ୍ୱରେ ବେଦବର ରକ୍ଷା କର ମୁହିଁ ନୁହେଁ ଦୋଷୀ ଏ ଘର ସଙ୍କଟ ତ୍ରାହି କର ବାଳ ଶିଶି ଯୁଝିବାକୁ ଆସି ନାହିଁ ମୁଁ ତୁମ୍ଭ ସଙ୍ଗରେ ଅଗଳି ଧଇଲି ଶିଶୁ ଶୁଣି କ୍ରୋଧ ଭରେ ବ୍ରହ୍ମାଙ୍କ ସଙ୍ଗରେ ଆସିଥିଲେ ଯେତେ ଜନ ପ୍ରହାର କରନ୍ତେ ସର୍ବେ କଲେ ପଳାୟନ ଶିବଙ୍କ ପାଦରେ ଯାଇ ଶରଣ ପଶିଲେ ଏହା ଦେଖି କ୍ରୋଧ ଭରେ ରୁଦ୍ର ଆଜ୍ଞା ଦେଲେ ସେନାନୀ ସହିତେ ଯେତେ ଦେବତାନି କର ଘେରି ମାର ସେ ଶିଶୁକୁ ବିଳମ୍ବନ କର ଧାଇଁଲେ ସଚିପତି ଚଢ଼ି ଐରାବତ ବରୁଣ ପବନ ଯମ ନୈରତ ମରୁତ କୁବେର ଯେ ବୈଶ୍ୱାନର ଦେବ ନାରାୟଣ ନାଗବଣ ଯକ୍ଷ ଗଣ କିନ୍ନର ଚାରଣ ଭୂତ ପ୍ରେତ ପିଶାଚ ଯେ ପ୍ରଥମ ସହିତ ସମର କରିବା ପାଇଁ ହୋଇଲେ ଉଦ୍ୟତ ଥର ଥର ଦଲ ଦଲ ହୋଇଲା ମେଦିନୀ ବ୍ରହ୍ମାୟୁଷଏ ହୁଏ ଯେ ଶନେ ଅବନି ସେହିପରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କମ୍ପିଲା ଶପଥ ସାଗର ଜଳ କୂଳକୁ ଲମ୍ଭିଲା ଘନ ଘନ କମ୍ପମାନ କି ସନ୍ଧ୍ୟା କାନନ ଟଳ ଟଳ ହେଲା ଉମା ଦେବୀଙ୍କ ଆସନ ଜୟା ବିଜୟାକୁ ଡାକି କହିଲେ ଗୌରୀ ଦେଖି ଆସ କାହିଁ ପାଇଁ କମ୍ପେ ତୋର ପୁରୀ ମୋ ପୁତ୍ରକୁ ମାରିବାକୁ ଆସୁଛି କି କିଏ ସଂହାର କାଳର ପ୍ରାୟ ଦିଗ ଦେଖାଯାଏ ଧାଇଁଲେ ଜୟା ବିଜୟା ଉମାଜ୍ଞା ପାଇ ଦେଖିଲେ ମାର୍ତ୍ତଣ୍ଡ ପ୍ରାୟ ଶିଶୁ ବିରାଜ ହୋଇ ଆଲୋକିତ ରୁଦ୍ର ସୈନ୍ୟ ଆସନ୍ତି ଯେ ମାଡ଼ି କେ ଧରିଛି ଗଦା କେହୁ ଧରିଅଛି ବାଡ଼ି କାହାର ହସ୍ତରେ ଧନୁ କାହା ହସ୍ତେ ତୁମର କେହୁ ଧରିଅଛି ଶକ୍ତି କେ ଆସି ମୁଦ୍ଗର ଭିନ୍ଦି ପାଳ ଶତଘ୍ନି ଯେ ବଜ୍ର ସୂଚି ମୁନା କାଳ ଫାସ ନାଗ ଫାସ ବର୍ଷା ଏକ ମୁନା ପରଶୋଧ କଟାରି କେ ଖଣ୍ଡା ତର ବାରି ଧରିଣ ବୁଲାନ୍ତି କେହି ବକ୍ର ଗତି କରି ମଇଁଷି ଉପରେ ଚଢ଼େ ଆସେ କେଉଁ ବୀର କେହି ଗଜ କେହି ଅଶୋକେ ଚଢ଼ିଛି ଖର ବୃଷଭ ପିଠିରେ ବସି ଆସଇକେ ଯୋଦ୍ଧା ଡମ୍ବରୁ ତୁମ୍ବରୁ ବାଦ୍ୟ ବାଜଇ ସର୍ବଦା ଦୁନ୍ଦୁଭିନାଦରେ ଘନ ଘନ କମ୍ପେ ମହି ଦେଖି ଭୟ କଲେ ଜୟା ବିଜୟା ଏ ଦୁଇ ଧାଇଁ ଯାଇ ପାର୍ବତୀଙ୍କ ଆଗରେ କହିଲେ ବନଗିରି ମାଡ଼ି ରୁଦ୍ର ସୈନ୍ୟ ଗଇଲେ ଘେରି ଆଜି ପୁତ୍ରକୁ ଗୋ ମାରି ପକାଇବେ ଧାମନ୍ତି ଗୋ ଅସ୍ତ୍ର ଧରି ଦେବେ ଯେ ଦାନବେ ନାଗ ଯକ୍ଷ ରକ୍ଷ ଗଣ ଦୈତ୍ୟ ପିଶାଚର
ଦଶ ଦିଗ ପାଳ ରୁଦ୍ର ଗଣ ଗୋଆବର ତାର ବାର କରଣ ଯେ ଗ୍ରହ ନକ୍ଷତ୍ରାଦି ସମସ୍ତେ ତ ହୋଇଛନ୍ତି ପୁତ୍ରର ବିବାଦୀ। ନ ରହିବ ଏହି ବନ ନ ରହିବ ଆମ୍ଭେ ଦ୍ୱାରେ ଏହି ଶିଶୁ ଗୋଟି ରହିଅଛି ଦମ୍ଭେ। ପୁତ୍ରକୁ ଘେନି ଗୋ ଚାଲ ପଳାଇଣ ଯିବା ରୁଦ୍ର କୋପରେ ଗୋ ଆଜି କେହି ନ ବର୍ତ୍ତିବା। ଶୁଣେ ସଖୀଙ୍କର ବାଣୀ ଗିରିରାଜ ସୁତା ବୋଇଲେ ଅନୀତି କିମ୍ପା କରନ୍ତି ଦେବତା। ବାଳକକୁ ମାରିବାକୁ ଆସିଛନ୍ତି ଧାଇଁ ମୋ ପୁତ୍ରର ମହିମା କି ତାଙ୍କୁ ଜଣା ନାହିଁ। ଏହା କହି କଲେ ଦୁଇ ଶକତି ନିର୍ମାଣ ଗୋଟିଏ ଶକତି କୃଷ୍ଣ ପର୍ବତ ପ୍ରମାଣ। ମହାଭୟଙ୍କର ସେହି ପାର୍ବତୀଙ୍କ ଶକ୍ତି ବଦନ ବିମ୍ବର ତାର ବିସ୍ତାର ଯେ ଅତି। ତାର ନାମ ମହାମୁଖା ବଳ ପ୍ରମିତ ଦ୍ୱିତୀୟ ଶକ୍ତିର ନାମ ଶୁଣ କୁନ୍ତି ପୁତ୍ର। ଅସଂଖ୍ୟ ବାହୁଶାଳିନୀ ଶେଷ କତି ନାମ କୋଟି କୋଟି ସୂର୍ଯ୍ୟ ତାକୁ ନହିବେ କସମ। ବିଜୁଳି ସମାନ ସେହି ଗତାୟତ କରେ ସେ ଦୁଇ ଶକ୍ତି କି ନେଇ ଦେଇ ପୁତ୍ର କରେ। ବୋଇଲେ ରେ ବାବୁ ତୋହି ଯୁଦ୍ଧେ ହୁଅ ଜୟୀ ଏହା କହିଣ ଅନ୍ତର ହେଲେ ମହାମାୟୀ। ଏଥୁ ଅନନ୍ତରେ ଶୁଣ ଯୁଦ୍ଧ ସମାଚାର ରୁଦ୍ର ସୈନ୍ୟ ଷଡ଼ାନନ ହୋଇ ଆଗ ଭର। ସରଜାଳେ ଗଗନକୁ କଲେ ଆଚ୍ଛାଦିତ ତାହା ଦେଖି ଶିଶୁ ହୋଇ ଅତି କୋପାନ୍ୱିତ। ଶକ୍ତି ଏକ ପ୍ରହାରିଲା ଗଲା ସେ ପ୍ରଖରେ ଅସ୍ତ୍ରଶସ୍ତ୍ର ଭସ୍ମ କରି ଉଡ଼େ ଗଗନରେ। ଯେସନେ ମନ୍ଦର କରେ ସମୁଦ୍ର ମନ୍ଥନ ଶକତି ମନ୍ଥିଲା ସୈନ୍ୟ ସିନ୍ଧୁକୁ ତେସନ। ପରିଘ ହସ୍ତରେ ଧରି ବାଳକ ମାରଇ ମତ ମାତଙ୍ଗ କି ପଦ୍ମ ବନକୁ ଦଳଇ। କିବା ଛାଗ ମେଷ ପଲେ ପଶିଅଛି ବାଘ ଆଶ୍ଚର୍ଯ୍ୟ ହୋଇଲେ ଦେଖି ସୁରାସୁର ନାଗ। ଭୟ କେହି ଅସ୍ତ୍ର ଶସ୍ତ୍ର ଧରି ନ ପାରିଲେ ବିଷମ ଆଘାତ ପାଇ କେତଳେ ପଡ଼ିଲେ। କେବଳ ଏଇ ଦଶ ଦିଗ ଦିଶୁଛି ଅନ୍ଧାର କି କରିବୁ କାହିଁ ଯିବୁ ନାହିଁ ପ୍ରତିକାର। ଏମନ୍ତେ ବିକଳ ହୋଇ କରନ୍ତି ରୋଦନ ଶକ୍ତି ଗତି କରଇ ସେ ବିଜୁଳି ସମାନ। ଲୁଚିଯାଏ ଦେଖା ଦିଏ ଦେବୀଙ୍କ ଶକତି ରୁଦ୍ରସେନା ଚିତ୍ତେ ଜାତ ଖିଲା ମହାଭୀତି। ଏ ଅପୂର୍ବ ଯୁଦ୍ଧ ଦେଖି ନାରଦ ଯେ ମୁନି ନୃତ୍ୟ କଲେ ଝାଡ଼ି କଳି ଧୋକଡ଼ି କି ପୁଣି। ଲାଗୁ ଲାଗୁ କହି ତାଳି ମାରି ଆନନ୍ଦରେ ରହିଲେ କମନ ଯାନ ଚଢ଼ି ଗଗନରେ। ଉର୍ବଶୀ ମେନକାରମ୍ଭା ତିଳୋତ୍ତମାଦି ଯେତେକ ଅପ୍ସରା ଗଣ ଦିବ୍ୟ ବସ୍ତ୍ର ପିନ୍ଧି ଶୂନ୍ୟ ରହି ଦର୍ଶନ କଲେ ସେ ସମର। ମହାବଳବନ୍ତ ସେହି ପାର୍ବତୀ କୁମର ଯୁଦ୍ଧରେ ସେ କାଳ ଯମ ପ୍ରାୟ ଦେଖାଯାଏ ସିନ୍ଧୁ ଦ୍ୱୀପ ସହ ପୃଥ୍ୱୀ ଥର ହର ହୋଏ। ପର୍ବତ କାନନ ନଦୀ ଆକାଶ ପାତାଳ କମ୍ପମାନ ହେବା ଦେଖି ଦେବତା ସକଳ। ଭୟ ପଳାୟନ କଲେ ଦେଖି ଷଡ଼ାନନ ସୈନ୍ୟଙ୍କୁ ଫେରାଇ କହି ପ୍ରବୋଧ ବଚନ। ଧନୁ ଧରି ଯୁଦ୍ଧ କଲେ ବାଳକ ସଙ୍ଗତେ 10 ଦିନ ଆଚ୍ଛାଦିଲେ ତୀକ୍ଷ୍ଣ ଶର ଘାତେ। ତାହା ଦେଖି ସେ ବାଳକ ଶକ୍ତି ପ୍ରହାରିଲା କାର୍ତ୍ତିକେୟ ଅସ୍ତ୍ର ଜାଳି ପୋଡ଼ି ପକାଇଲା। ଦେଖି ଭୟ ପଳାଇଲେ ଦେବ ସେନାପତି ରୁଦ୍ରଙ୍କ ଚରଣ ତଳେ କରିଣ ପ୍ରଣତି। କହିଲେ ଭୋ ଦେବ ଦେବ ପ୍ରଭୁ ପଞ୍ଚାନନ ବହୁତର ଯୁଦ୍ଧ ଆମ୍ଭେ କରିଛୁ ଦର୍ଶନ। ତା ସମାନ ବୀର ଜଣେ ଦେଖି ନାହୁଁ କାହିଁ କ୍ଷଣ କରେ ତ୍ରିଭୁବନ ପାରଇ ସେ ଦହି। କୋଟି କୋଟି ସୂର୍ଯ୍ୟ ତାକୁ ନହିଲେ ଯେ ସମ
ଯମର ଉପରେ ସେହି ଅଟେ କାଳ ଯମ। ଆପଣ ଯୁଦ୍ଧକୁ ବେଗେ କରନ୍ତୁ ଗମନ। ନୋହିଲେ ସଂହାର ନିଶ୍ଚୟ ହେବ ତ୍ରିଭୁବନ। ଏହା ଶୁଣି ତ୍ରିଲୋଚନ ହୋଇ କୋପମତି ଶେଷାନରୁ ଉଠିଗଲେ ଯୁଦ୍ଧକୁ ଝଟତି। ତାଙ୍କ ପଛେ ପଛେ ଗଲେ ଦେବସେନା ଗଣ। ଏକାଳେ ଆସି ନାରଦ ଋଷି ତପୋଧନ। ବୋଇଲେ ହେ ସଦାଶିବ ସେ ଦୁଷ୍ଟ ବାଳକ। କ୍ଷଣକରେ ସଂହାରିବ ଚତୁର୍ଦ୍ଦଶ ଲୋକ। ତାହାକୁ ମାରନ୍ତୁ ବେଗେ ନ କରି ବିଳମ୍ବ। ଏହା କହି ଚାଲି ଯାନ୍ତେ ଦେବ ସଦାଶିବ। ବାଳକର ରୂପ ଦେଖି ହୋଇଲେ ବିସ୍ମିତ। ମନେ ବିଚାରିଲେ ଏହା ବଳ ପ୍ରମିତ। ଏହାକୁ କପଟ କରି ନ ମାଇଲେ ମୁହିଁ। ନ ମରିବ ଏହା ସଙ୍ଗେ ଯୁଦ୍ଧ କଲେ କେହି। ସକଳେ ହାରିବେ ନିଶ୍ଚୟ ଏହାକୁ ସମରେ। ଏମନ୍ତ ବିଚାର କରି ଆପଣା ମନରେ। ବିଷ୍ଣୁଙ୍କୁ ବୋଇଲେ ମରିବ କିପରି। ଶିବଙ୍କ ମୁଖରୁ ଚାହିଁ ବୋଇଲେ ଶ୍ରୀହରି। ମାୟାରେ ଶିଶୁକୁ ମୁଁ କରୁଛି ନିସ୍ତେଜ। ତୁମ୍ଭେ ଏହା ସଙ୍ଗେ ଯୁଦ୍ଧ କର ଦେବରାଜ। ଏହା ଶୁଣି ଆଗ ଭର ହେଲେ ଶିବ ଗଣ। ବିଶ୍ୱକୂଟ ମାୟା ବିଷ୍ଣୁ କଲେ କଭିଆଣ। ପାର୍ବତୀଙ୍କ ଶକ୍ତି ଦୁଇ ତେଜହୀନ ହେଲେ। ନାନା ଅସ୍ତ୍ର ଧରି ଶିଶୁ ଆଗେ ଉଭା ହେଲେ। ତାହାଙ୍କୁ ଦେଖି ସେ ଶିଶୁ ଅତି କ୍ରୋଧ ହୋଇ। ଗଦା ପ୍ରହାରିଲା ଶିରେ ବୁଲାଇ ବୁଲାଇ। ବିମୁଖ ହୋଇ ପଳାଇ ଗଲେ ଶିବଚର। ସକ୍ରୋଧରେ ତ୍ରିଶୂଳ ହସ୍ତେ ଧଇଲେ ଶଙ୍କର। ତ୍ରିଶୂଳକୁ ବ୍ୟର୍ଥ କଲା ଶିଶୁ ଗଦା ମାରି। ଧଇଲେ ପିନାକ ଧନୁ କ୍ରୋଧେ ତ୍ରିପୁରାରି। ସେ ଧନୁକୁ କାଟି ଶିଶୁ କରି ଖଣ୍ଡ ଖଣ୍ଡ। ବୁଲାଇ ବୁଲାଇ ପୁଣି ସେହି ଗଦା ଦଣ୍ଡ। ଶିବଙ୍କର ପଞ୍ଚବାହୁ କାଟି ପକାଇଲା। ଦେବଙ୍କ ଉପରେ ଗଦା ବୁଲାଇ ପିଟିଲା। ଇନ୍ଦ୍ର ଆଦି ଦେବଗଣ ଭୟ ପଳାଇଲେ। ସକଳେ ଦୂରରେ ରହି ସମର ଦେଖିଲେ। ସର୍ବେ ବୋଇଲେ ଧନ୍ୟ ଏ ଶିଶୁର ବଳ। ଦେଖିଛୁ ଅନେକ ଦେବ ଦାନବଙ୍କ ଗୋଳ। ଯକ୍ଷ ରକ୍ଷ ନାଗ ଗଣ ଯୁଦ୍ଧ ଦେଖିଅଛୁ। ଏହା ସମ ବଳବନ୍ତ କାହିଁ ନ ଦେଖିଛୁ। ଏ ସମୟ ପାଞ୍ଚ ଭୁଜେ ପୁଣି ପଞ୍ଚାନନ। ମହାକ୍ରୋଧେ କଲେ ମହାତ୍ରିଶୂଳ ଧାରଣ। ଏ ସମୟ ସେହି ଶିଶୁ ହସ୍ତେ ଗଦା ଧରି। ଶିବ ଶୂଳେ ପ୍ରହାରିଲା ସିଂହନାଦ କରି। ଶୂଳେ ବାଜି ଚୂନ ହେଲା ସେହି ଗଦା ବର। ଧାଇଲେ କଶୂଳ ଧରି ଦେବ ମହେଶ୍ୱର। ଭଗ୍ନର ଗଦା ଧରି ଶିଶୁ ବେଗେ ପ୍ରହାରିଲା। ତ୍ରିଶୂଳ ଆଘାତେ ସେହି ଗଦା ଭଗ୍ନ ହେଲା। ପରିଘ ଧରିଲା ଶିଶୁ ପୁଣି କ୍ରୋଧ ଭରେ। ତ୍ରିଶୂଳ ହସ୍ତରେ ଶିବ ମିଳିଲେ ଆଗରେ। ଦୁଇ ଜଣଙ୍କର ହେଲା ଭୀଷଣ ସମର। ରୁଦ୍ର ମୂର୍ତ୍ତି କି ଧଇଲେ ସେ କାଳେ ଶଙ୍କର। ତ୍ରିଶୂଳରେ ଶିଶୁ ମୁଣ୍ଡ କାଟି ପକାଇଲେ। ଜୟ ଜୟ କହି ରୁଦ୍ର ଗଣ ନୃତ୍ୟ କଲେ। ଦେବତାଏ ଯୁଦ୍ଧ ତେଜି ହୋଇଲେ ନିରସ୍ତ। ମହାଦେବଙ୍କର କ୍ରୋଧ ହୋଇଗଲା ଶାନ୍ତ। ଯହୁଁ ଦ୍ୱାରପାଳ ତଳେ ହୋଇଲା ପତନ। ତହୁଁ ଗୁମ୍ଫା ମଧ୍ୟ ଶିବ କରିଲେ ଗମନ। ଦେଖିଲେ ଭବାନୀ ଘୋର ତପସ୍ୟା ବିନଗ୍ନା। ଶିବ ଛାୟା ଦର୍ଶନେ ହେଲେ ତପଭଗ୍ନା। ପତି ପାଶେ ଆଗମନ ବାଞ୍ଛିତ କାରଣ। ତେଣୁ ଭଗବତୀ ଇଷ୍ଟ ହୋଇଲା ପୂରଣ। ତରବରେ ଉଠି କରି ହେଲେ ଆନନ୍ଦିତା। ଓଳଗିଲେ ପତି ପାଦେ ହିମାଦ୍ରି ଦୁହିତା। ବ୍ୟାଘ୍ରାସନ ଦେଇ ପାଦ ପଦ୍ମେ ପୂଜା କରି। ଚରଣ ଉଦକ ନେଇ ଶିରେ ଉର୍ତ୍ତେ ଭରି। ସଦାଶିବ କୁଶଳରେ ବସିଲେ ଆସନେ।
आशीर्वाद कले पुणी आनंदित मने प्रेममया गौरी देवी जगत जननी पति शुभाशीष शुणी हेले बहु धनी एते काले तपस्यार फल लाभ करी भक्ति चित्ते स्वामी पादे वचन उच्चारी शुणनाथ आपणक सुभाग मनते सकल कुशल टिकी घेन मौदन्ते गुंफा द्वारे मोर एक शिशु थिला बसी जगिथिला एथि जेने न पारे के पसी आपण जे कि उपाय आसिले ठाकू कह प्रभु से बारता संदेह एथकू पार्वती विनय वाणी शुणी से शंकर कहिले सधीरे शुण आगो रामा बर से शिशुटी गुंफा द्वारे किए थिला बसी उपस्थित होई ताकू पचारिलु आसी से वीर बारिक तले आंभंकु न डरी गंभीर स्वरे कहिला शुण ब्रह्मचारी गुंफा मध्य छंती मोर माता ठाकुराणी शिवंकु मनासी तप करती क्षणी एहिपरि से बालक कहिला आंभंकु मो मन उद्वेग केने देखिबि तुम्भंकु आउ किछि न पचारि काळक कुठेली भितरे प्रवेश चेष्टा जहु मु करिली उठी से बालक तहु द्वार आवरिला माता ज्ञा नाही बोली मोते निषेधिला न छाड़िला भीर को मेरु परि जेठिया कहिला रे ब्रह्मचारी एड़े तो रहिया ठेली पशिबाकू चेष्टा करू कारण मोर आगे न देखा तो एही वीर कण थिले अंगे बल तोर मोते जय कर एहा कही गुंफा द्वारे हेला गभर से वीर बालक वाणी असह्य हेबारु धरा धरी मरा मरी हेलु आम्भे भीरु सामान्य नहे से शिशु कला से समर त्रिपुर विजयी से अति भयंकर से विषम युद्ध जहा कला मो संगरे कागे कहिबि लज्जा विश्व जगत रे शिशु ज्ञाने तार संगे युद्ध न करिण प्रमथ गणଙ୍କୁ मने करिली स्मरण कार्तिकेय सह ब्रह्मा बासव कुबेर वरुण मरुत जम आदि वैश्वानर एमाने सैन्य तार संगे युद्ध कले से शिशु द्वारपाल को हारी पकाइले अनुचर गण आसी जणाइले मते रुद्रमूर्ति धरी युद्ध कलिता संगते अवशेष मारी ताकू आसिली एथकू त्रिशूल महत मोर रखिला कालकू एहा शुणी भगवती गिरीश नंदिनी हाहाकार करी उठी धाइले से क्षणी गुंफा द्वारे आसी बेगे हेले उपस्थित छिन्नमस्त सुत मृत्यु देखि मूर्छित सेति उठिण विलाप करती पार्वती काहे छाड़ी गलु मोर पुत्र गणपति आहे नाथ शुण मोर ओटे नंदन मारिण एहाकु मोते कलनि संतान किपरि जीव एहु करंतु पाय नहिले मो प्राण एबे छाड़िबि निश्चय तहु शिव पूछा कले उमा को सतोरे कह देवी तो पुत्र ए हेला कि प्रकारे सदाशिव बाणी शुणी देवी हैमवती कर पद्म जोड़ी शिर नुआई कहती आहे नाथ तव देश घेनिए अबला अंतर होइण शोक दुखरे विहोला पुत्र सड़ान न पासे नियंते शरण से मते निराशा बाणी शुणाए तो क्षण मते माता पित्रा देशे विनाए स्थान रे
ରହି ନ ପାରିବ କ୍ଷମା କର ଏ କୁମାରେ। ସ୍କନ୍ଦ ଯେ ନନ୍ଦନ ତୁମ୍ଭେ ତେଜରୁ ସମ୍ଭୂତ, ତେଣୁ ସେ ନିରାଶ କରି କହିଲା ଏମନ୍ତ। ତୁମ୍ଭ ରୋଷ ଦୂର ହେବ ମୋ ଠାରୁ ସେ ପରି, ତପ କର ଗୋ ଜନନୀ କହିଲା ଏପରି। ତହୁଁ ଏ ହତ ଭାଗିନୀ କିସ୍କିନ୍ଧ୍ୟା ବନେ, ତପସ୍ୟା କରୁଥିଲା ବସି ଏ ନିର୍ଜନେ। କିଛି ଦିନ ତପ ଅନ୍ତେ ତାପେ ହେଲି ଦାୟୀ, କୁଙ୍କୁମେ ରଞ୍ଜିତ କରି ଶରୀରକୁ ମୁହିଁ। ଘଷି ଘାସି ଛଡ଼ା ଅନ୍ତେ କୁଙ୍କୁମର ମଳି, ସାଉଁଟି ଧରନ୍ତେ ହେଲା ଗୋଟିଏ ପିଣ୍ଡୁଳି। ତାହା ଧରି ସ୍ନାନ ପାଇଁ ମୁହିଁ ଯାଉଥିଲି, ସେ ମଳୁଖରୁ ଏ ପୁତ୍ରଟିକି ଗଢ଼ିଥିଲି। ସ୍ନାନ ସାରି ସେ ମଳୁଖ ଶିଶୁଟିକି ଧରି, ସଜୀବ କରିବା ପାଇଁ ଚିନ୍ତିଲି ଶ୍ରୀହରି। ମୋର କଥା ଜାଣି ପ୍ରଭୁ କଲେ ଆଗମନ, ପ୍ରସନ୍ନ ହୋଇ ଏହାକୁ ଦେଲେ ଜୀବଦାନ। ପ୍ରାଣ ଲୋଭି ଠିଆ ହେଲା ଶିଶୁ ମା ବୋଲି, ତା ସୁନ୍ଦର ମୂର୍ତ୍ତି ଦେଖି ଆନନ୍ଦିତା ହେଲି। ଏ ସମୟ ଦୟାମୟ ବୈକୁଣ୍ଠ ବିହାରୀ, ଆଶୀର୍ବାଦ କଲେ ମୋର କୁମରକୁ ଧରି। ହୁଅରେ ଗଣନାୟକ ପାର୍ବତୀ ନନ୍ଦନ, ମାତୃ ଆଶୀର୍ବାଦେ ଭଲ ଜ୍ଞାନ ମହାଧନ। ଏପରି ଆଶିଷ ଦେଇ ପ୍ରଭୁ ନିରଞ୍ଜନ, ହେଲେ ଅନ୍ତର୍ହିତ ତହୁଁ କଲି ମୁଁ ଗମନ। ଆନନ୍ଦିତ ମନେ ପୁଣି ତପସ୍ୟା ସାଧନେ, ଭିତରେ ରହିଲି ଦ୍ୱାରେ ରଖିଏ ନନ୍ଦନେ। ବିଘ୍ନ ବିନାଶନ ଏ ମୋ ମାନସ କୁମର, କହିଲି ହେ ନାଥ ଜାଣ ଏହା ସତ୍ୟ ଗୀର। ଗୌରୀ ବଦନୁ ଏହି ଶୋକାତୁର ବାଣୀ, ଶୁଣି ବିସ୍ମୟ ବୋଇଲେ ତାଙ୍କ ଷୋଳ ପାଣି। ଆଗେ ଧୀରେ ଧୈର୍ଯ୍ୟ ଧରି ଶୁଣି ମୋ ଉତ୍ତର, ମୁଣ୍ଡହୀନେ ପଡ଼ିଅଛି ତୁମର କୁମର। ବିନା ମସ୍ତକରେ ଜି ପାରିବ କେମନ୍ତେ, କ୍ରୋଧ ବସେ ତ୍ରିଶୂଳରେ ତା ଶିର ଛିଣ୍ଡାନ୍ତେ। ଛିନ୍ନ ହୋଇ ଗଣ୍ଡି ମୁଣ୍ଡ ପଡ଼ିଥିଲା ଏଥି, ତୁମ୍ଭଙ୍କୁ ଦେଖିବା ପାଇଁ ଗଲି ଆଗେ ସଥି। ଗଣ୍ଡିଟି ତ ପଡ଼ିଅଛି କାହିଁ ଗଲା ଶିର, ମୁଣ୍ଡହୀନେ ବଞ୍ଚିବ ଏ କେମନ୍ତ ପ୍ରକାର। ଏ ବାଣୀ ଶୁଣିଣ ତହୁଁ କହନ୍ତି ଭାବନେ, आहे कृपा सिंधु तुम्भोट अंतर्जामी। दया करी बंचाइले बंचिब मो सूत, एथिक उपाय कर पांचिछि एमंत। गर्भधारी नारी गर्भ 10 मास परे, आद्य जन्म होइथिब पुत्र जेउठारे। तार माता पिठी करी ताकु सोइथिब, से शिशु मुंड काटिण जेबे अणाइब। से मुंड गोटी मो पुत्र कंधे देले जोड़ी, कृपा करी जियाइले दुख जीव छाड़ी। एहा शुणी सदाशिव आनंद मनरे, दूत बरगिले तहि सकल दिगरे। देखो प्रमथ गण ए संसारे जाहि, सत्यजात शिशु तार माता पृष्ठे थाई। सोईथिब से शिशुर मुंड काटी आण, तेबे भवानी पुत्र पाइब पुराण। एसन आदेश पाई दूत गण बेगे, ब्रह्मांड भितरे भ्रमी खोजिले उद्योगे। सकल दिग भ्रमीण खोजी न पाइण, फेरी आसी स्वामी पासे कले निवेदन। आहे प्रभु तबा देशे ब्रह्मांडे बुलिलु, तब कहिबा सदृश शिशु न पाइलु। एहा कही दूत गण जोड़िबेनि कर, पुणी निवेदिले नाथ शुणिबा ठाकुर। देखिलु गोटिए मात्र हस्तिनी परी,
ଶୋଇଛି ସେ ତା ପିଲାକୁ ପଛିଆଇ କରି, ଆଜ୍ଞା ଯେବେ ହେବ ତେବେ ଯିବୁ ଏହି କ୍ଷଣି, ସେ ହାତୀ ପିଲାର ମୁଣ୍ଡ କାଟିଦେବୁ ଆଣି। ଆଜ୍ଞା ପାଇ ତହୁଁ ଦୂତେ ଧାଇଁଲେ ସତରେ, ସେ ହସ୍ତି ସୂତର ମୁଣ୍ଡ କାଟି ଆଣିଦେଲେ। ସେ ମୁଣ୍ଡ ଗୋଟି ଶଙ୍କର ଧରି ନିଜ କରେ, ଗଣନାଥ ଗ୍ରୀବା ସଙ୍ଗେ ଯୋଡ଼ନ୍ତେ ସତରେ, ସଜୀବ ହୋଇଣ ତହୁଁ ଉଠେ ଗଣପତି, ଅପାର ଆନନ୍ଦ ଲାଭ କଲେ ମାତା ସତୀ। ଗଜାନନ ପୁତ୍ର ମୁଖ ଦେଖି ସେ ଭବାନୀ, ତକ୍ଷଣେ ଶିବଙ୍କୁ ହୃଦେ ଆଲିଙ୍ଗିଲେ ପୁଣି, କଲ୍ୟାଣ ବାଞ୍ଛିଲେ ଶିବ ଶିବାଙ୍କୁ ସେ କାଳେ, ଏବେ ସୁଖୀ ହୋଇଲ ତ ଧର ପୁତ୍ର କୋଳେ। ଭବାନୀ ଆନନ୍ଦ ମନେ କହିଲେ ଶଙ୍କରେ, ନାଥ ମତେ ଦୟା କଲ ଏ ଯେଉଁ ପ୍ରକାରେ, କରିଣେ ପୁତ୍ରକୁ ଯାଇ ଉଠାଅ ସେ ପରି, ତେବେ ଜାଣ ଦୁଃଖ ଦୂର ହୋଇବ ମୋହରି। ତାର ମାତା ବହୁ ଦୁଃଖ ପାଉଥିବ ନାଥ, ଅବିଳମ୍ବେ କରିଣେକୁ ଦିଅ ତାର ସୁତ, ତହୁଁ ଶିବ ମୋର କଟ ମସ୍ତକ ମଗାଇ, କରିଣୀର ପୁତ୍ର ସ୍କନ୍ଧେ ଦେଲେ କଲଗାଇ। ଜିଇଲା କରିଣୀ ପୁତ୍ର ମାତ୍ର ମୋର କୋଟ, ଶିବ ଆଶୀର୍ବାଦେ ଜି ରହେ ମୁଣ୍ଡ କାଟ। ଏସନ ଆଶ୍ଚର୍ଯ୍ୟ ରୀତି ଦେଖି ଭଗବତୀ, ନିଜ ପତି ଜଗଦୀଶେ କରି ବହୁ ସ୍ତୁତି। ଧନ୍ୟ ଧନ୍ୟ ଦେବ ଦେବ ହେ ଭୂତ ଭାବନ, ଚରାଚର ବ୍ରହ୍ମାଣ୍ଡର ଅନାଦି କାରଣ, ମୁହିଁ ତବ ପ୍ରାଣ ପ୍ରିୟା ଅର୍ଦ୍ଧାଙ୍ଗ ହାରିଣୀ, ଦେଇ ମୋ ପୁତ୍ରକୁ ତ ସକଲ ଷୋଳ ପାଣି। ବାସୁଦେବ ବୋଲେ ଉମା ପାଇ ନିଜ ସୁତ, ସସ୍ନେହେ ଚୁମ୍ବନ ଦେଇ ହେଲେ ଆନନ୍ଦିତ।